ଗଳ୍ପର ଉଦ୍ଦେଶ୍ୟ କେବଳ ମନୋରଞ୍ଜନ ନୁହେଁ, ଗଳ୍ପ ମଧ୍ୟ ହୋଇପାରେ ଶିକ୍ଷାପ୍ରଦ। ସର୍ଜନାର ମହାକାଶ ମନୋଜ ଦାସଙ୍କ ଗଳ୍ପ ଏହି ଦୁଇଟି ଯାକ ଦିଗକୁ ଯଥାର୍ଥ ସ୍ପର୍ଶ କରେ। ଆଜିର ଗଳ୍ପ ବିଳମ୍ବିତ ବୁଦ୍ଧି। ମରୁଭୂମି ଭିତର ଦେଇ ନିଜ ଗାଁକୁ ଫେରୁଥିଲେ ଜଣେ ବଣିକ। ତାଙ୍କ ସାଙ୍ଗସାଥୀ ଓ ଓଟଦଳ ପଛରେ ଆସୁଥାନ୍ତି। ଶୋଷ ଲାଗିବାରୁ ଗୋଟିଏ ଖଜୁରୀ ଗଛ ତଳେ ବସି ସେ ତାଙ୍କ ଚମଡ଼ା ଥଳିରୁ ମୁନ୍ଦିଏ ମୁନ୍ଦିଏ ପାଣି ପିଉଥାନ୍ତି। ଗାଁ ଆଉ ଅଧିକ ଦୂର ନୁହେଁ, କିନ୍ତୁ ଘର କଥା ଜାଣିବାକୁ ତାଙ୍କ ମନ ଛଟପଟ କରୁଥାଏ। ସେଇ ବାଟରେ ଆସୁଥାଏ ଗୋଟିଏ ଟୋକା। ସେ ଗୋଟିକ ଅଳସୁଆ ଓ ଠକ। ଆଉ ଜଣେ ବଣିକଙ୍କ ଭାରବାହୀ ଓଟ ଦଳରେ ସେ ସାମିଲ ହୋଇଥିଲା, କିନ୍ତୁ ମଝି ବାଟେ ତାଙ୍କ ସହ ଝଗଡ଼ା କରି ପଳାଇ ଆସିଥାଏ। ବର୍ତ୍ତମାନ ତାକୁ ଖୁବ୍ ଶୋଷ। ବଣିକଙ୍କ ପାଣି ପିଉଥିବାର ଦେଖି ତାର ଆଶା ହେଲା, ତାଙ୍କୁ ଖୁସି କରିପାରିଲେ ସେ ତାକୁ ଢୋକେ ପାଣି ଅବଶ୍ୟ ପିଇବାକୁ ଦେବେ। "ସଲାମ ଆଜ୍ଞା।" ଟୋକା ତାଙ୍କ ପାଖକୁ ଯାଇକି ଅଭିବାଦନ ଜଣାଇଲା। ବଣିକ ଆଶ୍ଚର୍ଯ୍ୟ ହୋଇ ତା ଆଡ଼େ ଅନାଇଲେ। "ମୋତେ ଆଜ୍ଞା ଚିହ୍ନି ପାରୁନାହାନ୍ତି କି?" ଟୋକା ସତେ ଯେମିତି ଅଭିମାନ କରୁଛି, ସେମିତି ସ୍ୱରରେ ପଚାରିଲା। ଦୋ ଦୋ ପାଞ୍ଚ କରି ବଣିକ କହିଲେ, "ସତ କଥା ବାବୁ, ମୁଁ ଠିକ୍ ମନେ ପକାଇ ପାରୁନାହିଁ। ମୁଁ ଆପଣଙ୍କ ଗାଁ ଦେଇ ମୁଁ ମୋ ନିଜ କାମ ପାଇଁ ଯିବା ଆସିବା କରିଥାଏ। ଆଜି ବି ତ ସେଇ ବାଟରେ ଆସିଲି। ଆପଣଙ୍କ ଘରକୁ ନ ଜାଣିଛି ବା କିଏ?" ଟୋକା ଉତ୍ତର ଦେଲା, "ବାଃ, ତମ ସହ ଦେଖାହେଲା, ବଡ଼ ଭଲ ହେଲା। ବହୁତ ଦିନ ହେବ ବାହାରେ ବାହାରେ ରହିଛି ତ, ତେଣୁ କିଛି ଖବର ରଖିପାରି ନାହିଁ। ଆଚ୍ଛା, ମୋ ପୁଅ ଅଲି କେମିତି ଅଛି କହିପାରିବ?" "ଖୁବ୍ ଭଲ ଥିଲେ ଆଜ୍ଞା। ସବୁ କଥା ବେଶ ଭଲ ଭାବରେ ବୁଝାବୁଝି କରୁଥିଲେ।" ଟୋକା ଉତ୍ତର ଦେଲା। "ଧନ୍ୟବାଦ। ମୋ ସ୍ତ୍ରୀ କେମିତି ଅଛନ୍ତି କହିପାରିବ? ସେ ତ ଗଭୀର ଆଗ୍ରହରେ ଆପଣଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ।" "ଆମ କୋଠା? ବଢ଼ିଆ କୋଠାଟିଏ ଥିଲା ଆଜ୍ଞା। ମୋ ଓଟ? ସେମିତି ହୃଷ୍ଟପୁଷ୍ଟ ଓଟ ସେ ମୁଲକରେ ମୁଁ ଆଉ ଗୋଟିଏ ଦେଖିଥିଲା ପରି କାହିଁ ଲାଗୁନାହିଁ," କହିଲା ଟୋକା। "ତମକୁ ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରଶ୍ନଟିଏ, ମୋ କୁକୁରକୁ କେମିତିକା ଦେଖିଥିଲ? କି ପୃଥ୍ୱୀବାଜ!" ଏତକ କହି ଟୋକା ପୁଣି କହିଲା, "କଥା କହି ମୋ ତଣ୍ଟି ଶୁଖିଗଲାଣି। ଆଉ କଥା କୁହ ନାହିଁ।" ଏହି ପରାମର୍ଶ ଦେଇ ପଣ୍ଡିତ ପୁନର୍ବାର ନିଜର ନିଜ ପାଣିଥଳିର ନଳୀ ମୁହଁରେ ଲଗାଇଲେ। ଟୋକା ବହୁତ ଚିଡ଼ିଗଲା। ସେତିକିବେଳେ ଗୋଟେ ମରୁହରିଣ ସେମାନଙ୍କ ଆଖି ଆଗରେ ଦୌଡ଼ିଗଲା। ଟୋକା ସ୍ଥିର କଲା, ବର୍ତ୍ତମାନ ସେ ଏମିତି କଥା କହିବ, ଯାହାଫଳରେ ବଣିକ ଅଥର୍ଚ ଦୌଡ଼ିବ ପାଣି ତଳି ଫୋପାଡ଼ି ଦେଇ। ନିଜକୁ କହିଲା ଭଳି ସେ କହିଲା, "ଏ ବାବୁଙ୍କ କୁକୁରଟି ବଞ୍ଚିଥିଲେ ଏ ଜନ୍ତୁ କି ପଳାଇ ପାରିଥାନ୍ତା? କୁକୁର ତାକୁ ଖିନଭିନ କରି ପକାଇଥାନ୍ତା।" "କ'ଣ କହିଲ ବାବୁ? ମୋ କୁକୁର ବଞ୍ଚିଥିଲେ ମାନେ? ମୋ କୁକୁର ବଞ୍ଚିନାହିଁ? କେମିତି ମଲା?" ବଣିକ ପ୍ରଶ୍ନ କଲେ। "ଆପଣଙ୍କ ମଲା ଓଟର ମାଂସ ଟିକେ ବେଶୀ ପରିମାଣରେ ଖାଇ ଦେଇଥିଲା ପରା।" "ମାନେ, ମୋ ଓଟ ଆଉ ନାହିଁ? କେମିତି ଥାନ୍ତା? ଆପଣଙ୍କ ସ୍ତ୍ରୀଙ୍କ ଶ୍ରାଦ୍ଧ ବେଳେ ମାରିବାକୁ ହେଲା ଭୋଜି ପାଇଁ।" "ହେ ଭଗବାନ! ମୋ ସ୍ତ୍ରୀ କେମିତି ମଲେ? ପୁଅ ଅଲ୍ଲୀର ବିୟୋଗ ବେଦନା ସେ କେମିତି ସହିଥାନ୍ତେ? ମାନେ, ତମେ କ'ଣ କହୁଛ ମୋ ପୁଅ ନାହିଁ? କେମିତି ଥାନ୍ତା? କୋଠାଟି ତା ଉପରେ ଭୁଷୁଡ଼ି ପଡ଼ିଲାଟି?" ଟୋକା ବିନା ଦ୍ୱିଧାରେ କହିଲା, "ହଁ, ମୋ କପାଳ," କହି ବଣିକ ପାଣିଥଳି ଫୋପାଡ଼ି ଦେଇ ଦୌଡ଼ିଲେ। ବାକି ପାଣିତକ ତତ୍କ୍ଷଣାତ୍ ବାଲିରେ ବିଲୀନ ହୋଇଗଲା। ଖାଲି ଥଳିଟିକୁ ଉଠାଇ ନେଇ ଦୀର୍ଘ ନିଶ୍ୱାସ ଛାଡ଼ି ଟୋକା ନିଜକୁ କହିଲେ, "ଏତେ କଥା ନ କହି ମୁଁ ସିଧାସଳଖ ଟିକିଏ ପାଣି ମାଗିଥିଲେ ହୁଏତ ସେ ମୋତେ ହତାଶ କରିନଥାନ୍ତେ। ଏତକ ବୁଦ୍ଧି ଏତେ ବିଳମ୍ବରେ କାହିଁକି ଆସିଲା?"